ଜୟ ଜଗନ୍ନାଥ। ଦୀର୍ଘ 3 ମାସ ପରେ ଯାଇକିରି ମୁଁ ମୋ ବହିକି ଖୋଲୁଛି। ଆଡ଼େ ଫ୍ୟାମିଲି ୱାର୍କକୁ ପୁଣି ମୋର ଦେହ ଖରାପ ହେଇଯାଇଥିଲା, ସେଥିପାଇଁ ବାପ ଘରକୁ ଯାଇଥିଲି। ସେଠି ରହିବା 6 ଦିନ ହେଇନି, ବାପା ଏକ୍ସପାୟାର୍ଡ କରିଗଲେ। ସତରେ ଗୋଟେ ଝିଅ ଆଉ ଗୋଟେ ବୋହୂର ଦାୟିତ୍ୱ ଏକା ସାଙ୍ଗରେ ମେଣ୍ଟେନ୍ କରିବା ବହୁତ ଡିଫିକଲ୍ଟ। ଆଉ କ୍ୟାରିୟରକୁ ଟାଇମ୍ ଦେବା ପୁରାପୁରି ଇମ୍ପସିବଲ୍ ଲାଗେ। ହେଲେ ମନୋବଳ ଥିଲେ ନା ସବୁ କିଛି ପସିବଲ୍ ହେବ। OSSTET and OTET paper ମୁଁ ଫାଷ୍ଟ ଆଟେମ୍ପ୍ଟ ଆଣ୍ଡ ଭଲ ସ୍କୋର କରିଥିଲି ମୁଁ। 2024 ଆଣ୍ଡ 2025 ମୋ ଝିଅ ତ ବହୁତ ଛୋଟ ଥିଲା। ଡର ଲାଗୁଥାଏ କି କାଳେ ତା ଦେହ କ'ଣ ହେଇଯିବ ମୋ ଏକ୍ଜାମ୍ ଟାଇମ୍ କି। ହେଲେ ଭଗବାନଙ୍କୁ ଡାକିକିରି ମୁଁ ଆଗକୁ ବଢ଼ି ଚାଲିଥିଲି। ମୁଁ ମୋ କର୍ମ କରି ଚାଲିଛି, ଯାହା ଭଗବାନ ଫଳ ଦେବେ। ଏଠି ମୋ ଝିଅ ଆରାମସେ ଶୋଇଛି, ସେଥିପାଇଁ ମୁଁ ଟିକେ ଆରାମସେ ପଢ଼ିପାରୁଛି। ନହେଲେ ସେ ଖାତା ବହି ସବୁ ଚିରି ଦେଉଛି, ଫୋପାଡ଼ି ଦେଉଛି। ଆ ଭିତରେ ମୁଁ 3 ଘଣ୍ଟା କମ୍ପ୍ଲିଟ୍ କରିସାରିଲାଣି ଆଉ ମୋ ଝିଅ ବି ଉଠି ସାରିଲାଣି। ଏବେ ଘରର ଅବସ୍ଥା ଯାହା ହେଇଛି ନା, ଆକୁ ସବୁ ସଜାଡ଼ିକିରି ପୁଣି ଘର କାମ କରିବାକୁ ପଡ଼ିବ। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସମସ୍ତେ ତ ସକ୍ସେସ୍ ଦେଖନ୍ତି, ହେଲେ ସକ୍ସେସ୍ ପଛର ଷ୍ଟ୍ରଗଲ୍ଠୁ ହିଁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଷ୍ଟାର୍ଟ କରିଛି। ଆଉ ଏବେ ନା ମୁଁ ଗୋଟେ ହାଉସ୍ ୱାଇଫ୍। ପ୍ଲିଜ୍ ଆପଣମାନେ ଚାହିଁଲେ ମୁଁ ନିଶ୍ଚୟ ଗୋଟେ ଭଲ ୟୁଟ୍ୟୁବର୍ ବି ହେଇପାରିବି। ଆପଣମାନଙ୍କ ସପୋର୍ଟ ଆଣ୍ଡ ଆପଣମାନଙ୍କର ହେଲ୍ପ ବିନା ତ ମୁଁ କିଛି ବି ନୁହେଁ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ।